ନାଇଁ 17,000 ଟଙ୍କା ଆଗରୁ ମୁଁ ଏଗ୍ରି ଥିଲି, ଏବେ ବି ଏଗ୍ରି ଅଛି, ସେଇଟା ଦିଆଯିବ। ଯେହେତୁ ମୁଁ ଲିଭ୍ରେ ଅଛି, ନୋ ୱାର୍କ ନୋ ପେ ବେସିସ୍ରେ ଅଛି, ମୋର ସୋର୍ସ ଅଫ୍ ଇନକମ୍ ନାହିଁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ନାହିଁ, ତା ଉପରେ ବି ମୋର ଖର୍ଚ୍ଚ ଚାଲିଛି ମେଡ଼ିସିନ୍ର ସବୁ। ମୋର ଫାଇନାନ୍ସିଆଲ୍ କ୍ରାଇସିସ୍ ଅଛି, ଯେହେତୁ ପଇସା ଯୋଗାଡ଼ କଲାବେଳେ ଟିକିଏ ଅସୁବିଧା ହେଉଛି, କିନ୍ତୁ ଯୋଗାଡ଼ ହେଇଗଲେ ଦିଆଯିବ ତାଙ୍କୁ। ଆଜି ଆଜି ଫ୍ୟାମିଲି କୋର୍ଟର ଡେଟ୍ ଥିଲା, ମୁଁ ହାଜର ହେବାର ଥିଲା, ମୁଁ ହାଜର ହେଇଛି। କାଉନ୍ସିଲିଂ ପାଇଁ ଥିଲା ଯେହେତୁ, ମୁଁ ହାଜର ହେଇଛି, କିନ୍ତୁ ଅପୋଜିଟ୍ ପାର୍ଟି ତପସ୍ୱିନୀ ଦାସଙ୍କର କିଛି ବି ରେସ୍ପନ୍ସ ନାହିଁ, ତାଙ୍କେ ହାଜର ହେଇନାହାନ୍ତି, କିଛି ସହଯୋଗ ନାହିଁ ତାଙ୍କର କିଛି। ଅନୁମାନ କରୁଛନ୍ତି ଯେହେତୁ ଆପଣ ଆସୁଛନ୍ତି କାଉନ୍ସିଲିଂ ପାଇଁ, ଯେହେତୁ ସେ ଆସିନାହାନ୍ତି, କ'ଣ ଅନୁମାନ କରୁଛନ୍ତି? ସେ ତ କିଛି ସହଯୋଗ କରୁନାହାନ୍ତି, ଆଉ କ'ଣ କରିଯିବ ତାଙ୍କର? ଦାମ୍ପତ୍ୟ ଜୀବନକୁ ନେଇକି କ'ଣ ଚିନ୍ତା କରୁଛନ୍ତି କ'ଣ? ଦେଖନ୍ତୁ, ଡିଭୋର୍ସ ପିଟିସନ୍ ତ ମୁଁ ସେଥିପାଇଁ ଫାଇଲ୍ କରିଛି, ତାଙ୍କ ସହିତ ରହିବାର ନାହିଁ ବୋଲି, ତାଙ୍କ ସହିତ ରହିବାର ନାହିଁ ସେଥିପାଇଁ ଆସିଛି, କାଉନ୍ସିଲିଂ ପାଇଁ ବି ଆସିଛୁ। ଏବେ ବି ମୋର ଶାରୀରିକ ମାନସିକ ଅବସ୍ଥା ଠିକ୍ ନାହିଁ, ଏବେ ବି ମୁଁ ଲିଭ୍ରେ ହିଁ ଅଛି, ଯେହେତୁ ଆଜି କୋର୍ଟର ଡେଟ୍ ଥିଲା, ସେଥିପାଇଁ କାଉନ୍ସିଲିଂର ଡେଟ୍ ଥିଲା, ମୁଁ ସେଥିପାଇଁ କାଉନ୍ସିଲିଂ ଆଟେଣ୍ଡ କରିବା ପାଇଁ ଆସିଥିଲି। ଦେଖନ୍ତୁ, ପୂର୍ବରୁ ବହୁତ ଡେଟ୍ ମଧ୍ୟ ରହିଥିଲେ, ଆପଣ କୋର୍ଟରେ ଉପସ୍ଥିତ ନଥିଲେ, ଦୀର୍ଘ ଦିନ ଧରି ମିଡ଼ିଆ ସାମ୍ନାକୁ ମଧ୍ୟ ଆସିନଥିଲେ, ଆଜି ପ୍ରଥମ ଥର ପାଇଁ ଦୀର୍ଘ ମାସ ପରେ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦେଖନ୍ତୁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ପାଇଁ ମୁଁ ରେଷ୍ଟ ନେଉଥିଲି, ମୁଁ ଠିକ୍ ଜାଗାରେ ରେଷ୍ଟ ନେଉଥିଲି, ଆଉ ସେଥିପାଇଁ ମୁଁ ମିଡ଼ିଆରେ ବି ଆସିନି, ଆଉ ଆଜି ଯେହେତୁ କାଉନ୍ସିଲିଂର ଡେଟ୍ ଥିଲା, ମୁଁ ଆଜି ଉପସ୍ଥିତ ହୋଇଛି। ଆଜି ହାଇକୋର୍ଟରେ ଅର୍ଡ଼ର ଦେଇଥିଲେ ଯେ 10 ତାରିଖ ଭିତରେ ପେମେଣ୍ଟ ଦେବା ପାଇଁ, ଆପଣ ଆଜି ଆପଣଙ୍କ ଓକିଲଙ୍କ ଜରିଆରେ ପେମେଣ୍ଟ ଦେବେ ନା ଆପଣ ନିଜେ ପେମେଣ୍ଟ ଦେବେ ନା ଉପର କୋର୍ଟକୁ ଯିବେ? ଟଙ୍କା ଯୋଗାଡ଼ କଲାବେଳେ ଅସୁବିଧା ଟିକେ ହେଉଛି, କିନ୍ତୁ ଯେତେ ଶୀଘ୍ର ହେବ ଦିଆଯିବ ତାଙ୍କୁ। 10 ତାରିଖ ଭିତରେ ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଡେଟ୍ ଥିଲା, ସେ ଡେଟ୍ ଅନୁସାରେ ଆଜି 10 ତାରିଖ ହେଉଛି, ଆଜି ଦେବେ ନା ପରଦିନ ଦେବେ? ଯଦି ଯୋଗାଡ଼ ହେଇଯାଉଛି ଦିଆଯିବ ତାଙ୍କୁ। ଆପଣ ବର୍ତ୍ତମାନ ଯେଉଁ ତପସ୍ୱିନୀ ଉପର ଘରେ ରହୁଛି, ଆପଣ ତଳେ ଘରେ ରହୁଛି, ଏତେ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେବାର ଆଶା କରୁଛନ୍ତି? ନିଶ୍ଚିତ ଭାବେ ତାଙ୍କେ ଆଗରୁ 2-3 ମାସ ହେଲାଣି ତାଙ୍କେ ଡିଷ୍ଟର୍ବାନ୍ସ କରିଚାଲିଛନ୍ତି, ଆଉ ପୂର୍ବରୁ ହେଲେ ଡିଷ୍ଟର୍ବାନ୍ସ କରିଥିଲେ ପାଇଁକି ମୁଁ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛି। ତାପରେ ବି ତାଙ୍କେ ମୋ ନାଁରେ, ମୋର ଫ୍ୟାମିଲି ନାଁରେ 498A କେସ୍ ଦେଇଛନ୍ତି, DV ଆକ୍ଟରେ ଫାଇଲ୍ କରିଛନ୍ତି, ଏସବୁ ଘର ସାମ୍ନାରେ ବସି ଗେଟ୍ ଭାଙ୍ଗିକି ଲୋକ ଡାକିକି ହୋହାଲ୍ଲା କରିକି ସବୁ ଜିନିଷ ତାଙ୍କୁ ତାଙ୍କେ ହାରାସ୍ କରିବା ପାଇଁ, ମୋ ଫ୍ୟାମିଲିକୁ ମୋତେ ହାରାସ୍ କରିବା ପାଇଁ ଏସବୁ ଜିନିଷ ତାଙ୍କର ଇଣ୍ଟେନ୍ସନ୍ ସେଇଟା। ହେଲେ ତଳେ ଆପଣ ତଳେ ରହୁଛନ୍ତି, ସେ ଉପରେ ରହୁଛି, ଏତିକି କ'ଣ ଆପଣ କ'ଣ ଆପଣ ସୁରକ୍ଷା ପାଇଁ ପୁଣି କ'ଣ ପିଟିସନ୍ ଦାଖଲ କରିବେ? ମୁଁ ତ ରହୁନି, ମୋର ମା ଆଉ ଜେଜେମା ରହୁଛନ୍ତି, ଆଉ ନିଶ୍ଚିତ ଭାବେ ତାଙ୍କେ ଭୟଭୀତ ହେଇକି ଅଛନ୍ତି ସେଇଠି। ନା, ମୁଁ ରହୁନି, ମୋ ବାପା ବି ରହୁନାହାନ୍ତି। ନା, ସେଇଟା ମୁଁ ଠିକ୍ ଜାଗାରେ ଅଛି, ମୁଁ ରିଲେଟିଭ୍ ଜାଗାରେ, ମୁଁ ଠିକ୍ ଅଛି। ମୋର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ମୁଁ ଛୁଟି ନେବି।